ପହଞ୍ଚିବେ ଏବଂ ଅର୍ଗସ ଲାଇଭ ଅର୍ଗସରେ ଲାଇଭ ପ୍ରସାରଣ ମଧ୍ୟ ଦେଖିପାରୁଥିବେ। ଆମର ଅଗଣିତ ଦର୍ଶକମାନେ ସିଧାସଳଖ ଲାଇଭ ପ୍ରସାରଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ରୋଡ ଶୋ ଆଜି ପ୍ରତ୍ୟେକ ଛକରେ ଅର୍ଗସ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପ୍ରତିଟି ଛକର ଚିତ୍ର ଆପଣଙ୍କୁ ଦେଖାଇବେ ଯେ କିପରି ଭାବେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ହେଉଛି ଏବଂ ଲକ୍ଷ ଲକ୍ଷ ଲୋକ କିପରି ଭାବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ପୁରା ଚିତ୍ର ଆପଣ ଦେଖିପାରିବେ ଅର୍ଗସ ଲାଇଭ ପ୍ରସାରଣ ମାଧ୍ୟମରେ। ଦେଖନ୍ତୁ ଏଇ ଦେଖନ୍ତୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଏ ହେଉଛି ସିଧା ଦୃଶ୍ୟ ଆପଣଙ୍କ ସମ୍ମୁଖରେ ପ୍ରଧାନମନ୍ତ୍ରୀ ସିଧାସଳଖ ଯେଉଁ ସ୍ୱତନ୍ତ୍ର ଗାଡ଼ି ପ୍ରସ୍ତୁତ ହୋଇଛି ତା ଉପରେ ବିରାଜମାନ ଏବଂ ବର୍ତ୍ତମାନ ହାତ ହଲେଇକି ସମସ୍ତଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ଦୃଶ୍ୟ ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ତା ସହିତ ବିଶେଷ ଭାବରେ ଲକ୍ଷ ଲକ୍ଷ ଜନସାଧାରଣ ମଧ୍ୟ ଏହି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଦେଖନ୍ତୁ ପୁଷ୍ପ ବର୍ଷା କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ଉପରେ ଏଇନା ଏବଂ ପ୍ରଧାନମନ୍ତ୍ରୀ ହାତରେ ପଦ୍ମ ଧରିଛନ୍ତି ଏବଂ ତା ସହିତ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପଦ୍ମ ଧରିଛନ୍ତି। ଏଥର ଯୋଡ଼ି ପଦ୍ମରେ ଓଡ଼ିଶାବାସୀ ଭୋଟ ଦିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଏହି ପଦ୍ମ ଫୁଲର ଚିହ୍ନ ଦେଖାଇକି ଆଜି ଏଠି ନିଶ୍ଚିତ ଭାବରେ ଏହି ମେସେଜ ଦେଉଛନ୍ତି। ଓଡ଼ିଶାରେ ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ପ୍ରଧାନମନ୍ତ୍ରୀ ଏହି ମେସେଜ ଦେଉଛନ୍ତି। ବିଜେପି ଯେଉଁ ମୁଦ୍ଦା ପ୍ରମୁଖ ମୁଦ୍ଦା କରିଛି ବର୍ତ୍ତମାନ ସମୟରେ ଓଡ଼ିଶାରେ ଓଡ଼ିଆ ଅସ୍ମିତା କିପରି ଭାବେ ଅସୁରକ୍ଷିତ ହୋଇଛି, ଓଡ଼ିଆ ଅସ୍ମିତା ବିପଦରେ ପଡ଼ିଛି। ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ ରୋଡ ଶୋ ଆରମ୍ଭ ହୋଇଯାଇଛି, ପ୍ରଧାନମନ୍ତ୍ରୀ ସିଧାସଳଖ ବାହାରି ଯାଉଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରୁ ବାଡ଼ିବିହାର ଅଭିମୁଖେ। ତା ପରବର୍ତ୍ତୀ ସମୟରେ ଆମର ଅନ୍ୟ ପ୍ରତିନିଧିମାନେ ମଧ୍ୟ ଆପଣଙ୍କୁ ସେ ଚିତ୍ର ଦେଖାଇବେ ସିଧା ପ୍ରସାରଣ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିଛନ୍ତି ଏଠି। ଦେଖନ୍ତୁ ଜଣେ ବାଳକାଟିରୁ ଆସିଥିବା ଜଣେ କଂସା ପିତଳ କାରିଗର ତାଙ୍କର ପରାତ ନେଇକି ଆସିଛନ୍ତି, ତାକୁ ଏସପିଜି ବର୍ତ୍ତମାନ ନେଇକି ଯାଉଛି ପ୍ରଧାନମନ୍ତ୍ରୀ ତାକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର ମଧ୍ୟ ଆଣିକି ଦେଉଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗ୍ରହଣ କରୁଛନ୍ତି। ଉଭୟ ପ୍ରଧାନମନ୍ତ୍ରୀଙ୍କ ହାତରେ ଆଜି ପଦ୍ମଚିହ୍ନ ସେ ଦେଖାଉଛନ୍ତି, ଯାହା ଆମେ ଗତ କିଛି ଦିନ ପୂର୍ବରୁ ଏୟାରପୋର୍ଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ ତାଙ୍କ ହାତରେ ପଦ୍ମ ଫୁଲର ଚିହ୍ନ ରହିଥିଲା, ଦଳୀୟ ଚିହ୍ନ ରହିଥିଲା, ଯେଉଁ ଚିହ୍ନକୁ ସେ ପ୍ରଦର୍ଶିତ କରିକି ଏଠି ଇସାରା ସଙ୍କେତ ଦେଇଥିଲେ ଯେ ଓଡ଼ିଶାରେ ଏଥର ପରିବର୍ତ୍ତନ ନିଶ୍ଚିତ ଓଡ଼ିଶା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।